ନବନିର୍ବାଚିତ ବିଧାୟକଙ୍କୁ ସମ୍ବର୍ଦ୍ଧିତ କରିଛି ବିଜୁ ଜନତା ଦଳ। ଭୁବନେଶ୍ୱର ଏକାମ୍ରରୁ ଅଶୋକ ଚନ୍ଦ୍ର ପଣ୍ଡା, ମଧ୍ୟରୁ ଅନନ୍ତ ନାରାୟଣ ଜେନା ଏବଂ ଉତ୍ତରରୁ ସୁଶାନ୍ତ ରାଉତଙ୍କୁ ସମ୍ବର୍ଦ୍ଧିତ କରିଛି ଦଳ। ବିଜେଡି ଦଳର କର୍ମୀମାନେ ଓ ଆଞ୍ଚଳିକ ନେତାମାନେ ଯୋଗ ଦେଇ ନିର୍ବାଚିତ ନେତାମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଭାବେ ଲଗାତାର ପଞ୍ଚମ ଥର ପାଇଁ ଦାୟିତ୍ୱ ନେବା ପରେ ବିଜେଡି କର୍ମୀ ଓ ନେତାଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ଆଗାମୀ ଦିନରେ ଭୁବନେଶ୍ୱର ଏକାମ୍ର, ମଧ୍ୟ, ଉତ୍ତରରୁ ନିର୍ବାଚିତ ହୋଇଥିବା ନେତାମାନେ ଲୋକମାନଙ୍କର ସୁଖ ସୁବିଧା ବୁଝି ସେମାନଙ୍କ ସହ ରହିବେ ବୋଲି ଆଶା ବାନ୍ଧିଛନ୍ତି। ମୁଁ ଯାହା ଦେଖୁଛି, ଆମେ ଆଗାମୀ ନିର୍ବାଚନ ଯେଉଁ ଆସୁଛି ଭୁବନେଶ୍ୱର ମହାନଗର ନିଗମ, ଆମ କର୍ମୀମାନଙ୍କର ମନୋବଳ ବେଶ ଦୃଢ଼ ରହିଛି ଏବଂ ନିଶ୍ଚିତ ଭାବରେ ଆମେ ଆହୁରି ସଂଗଠିତ ହେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ, ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଆମର ପୁଞ୍ଜି, ବିଜୁ ଜନତା ଦଳ ଲୋକ କଲ୍ୟାଣ କାର୍ଯ୍ୟକ୍ରମ ତାକୁ ନେଇକରି ଆମେ ନିଶ୍ଚିତ ଭାବେ ଲୋକଙ୍କ ପାଖକୁ ଯିବୁ। ଆମ କର୍ମୀମାନଙ୍କ ମନୋବଳ ମୁଁ ଦେଖୁଛି ବେଶ ଟାଣ ଅଛି, କିଛି ଅସୁବିଧା ନାହିଁ। ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ 6 ଜଣ ବିଧାୟକ ବିଜୁ ଜନତା ଦଳ ନିର୍ବାଚିତ ହୋଇଛନ୍ତି ଏବଂ ଭୋଟ୍ ହାର ମଧ୍ୟ ବହୁତ ଭଲ ରହିଛି। ତେଣୁ ନିଶ୍ଚିତ ଭାବେ ଆମେ ଆମ କର୍ମୀଙ୍କ ମନୋବଳ ବେଷ୍ଟ ଷ୍ଟାଣ୍ଡ ରହିଛି। ମୁଁ ଜାଣିନି କିଏ ଆପଣଙ୍କୁ କ୍ଷୋବ ପ୍ରକାଶ କରୁଥିଲା ଆପଣଙ୍କ ଆଗରେ, ମୁଁ ତ ଜାଣିନି ଆଉ କ'ଣ କ୍ଷୋବ କହୁଥିଲେ ତା ବି ଜାଣିନି। ଶୁଣନ୍ତୁ, ଗୋଟେ ପରିବାରରେ ମତାନ୍ତର ଅଛି, ମନାନ୍ତର ବି ଅଛି, କିନ୍ତୁ ପରିବାର କ'ଣ ଭାଙ୍ଗି ଯାଉଛି? ଭାଙ୍ଗନ୍ତୁ, ତେଣୁ ମତାନ୍ତର ମନାନ୍ତର ସବୁଠି ରହିବ। ଆଉ ରାଜନୈତିକ ଦଳ ଏତେ ବ୍ୟତିକ୍ରମ ନୁହନ୍ତି, ତେଣୁ ସେ ମତାନ୍ତର ମନାନ୍ତର ଥାଇ ମଧ୍ୟ ଯେମିତି ମଇଁଷି ସିଂହ ଫଟା ଯୁଝିଲା ବେଳକୁ ଗୋଟା, ଆମେ ଯୁଝିଲା ବେଳକୁ ଗୋଟା ନାହିଁ। ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 2015 ଯେଉଁ ଦେଇଥିଲେ, ଇଏ ନିଶ୍ଚିତ ଭାବରେ ସେ ରିପୋର୍ଟ ଦିଆଯିବ, କିଛି ଅସୁବିଧା ନାହିଁ। ମୁଁ ଯାଜପୁର ଜିଲ୍ଲାର ଥିଲି ଅବଜର୍ଭର, ସେ ସମ୍ପର୍କରେ ମଧ୍ୟ ଆମେ ରିପୋର୍ଟ ଦେଉଥିଲୁ। ଜିଲ୍ଲା ଅବଜର୍ଭର ହିସାବରେ କିଛି ନାହିଁ, ଜିଲ୍ଲା ପ୍ଲାନିଂ ବୋର୍ଡ ଚେୟାରମ୍ୟାନ୍ ହିସାବରେ ମଧ୍ୟ କରିଛୁ। ହଁ, ବିଭାଗର ଦିଆହେବ, ସେତେବେଳେ ମଧ୍ୟ ବିଭାଗର ସୁବିଧା ଅସୁବିଧା କଥା ଯେତେବେଳେ ଆମେ ଦେଉଥିଲୁ ବା କେଉଁଠି କେଉଁଠି ରହିଲା ଆବଶ୍ୟକତା ଅଛି କାର୍ଯ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଜଣାଉଥିଲୁ। ନିଶ୍ଚିତ ଭାବରେ ବିଜ୍ଞାନ କାରିଗର ବିଭାଗ, ସାଧାରଣ ଉଦ୍ୟୋଗ ବିଭାଗ ଏବଂ ଆମର ଭିନ୍ନକ୍ଷମ ବିଭାଗ, ତେଣୁ ନିଶ୍ଚିତ ଭାବେ 3ଟି ବିଭାଗ, ସେ ସମ୍ପର୍କ ମଧ୍ୟ ଯାହା କିଛି ରହିଛି, କେଉଁଠି ଏରିଆ ରହିଛି, ଗ୍ରେ ଏରିଆ ଅଛି, ତାକୁ ମଧ୍ୟ କାର୍ଯ୍ୟକ୍ରମ କରିବା ପାଇଁ ହାତ ନେବା ପାଇଁ ଦେଖନ୍ତୁ। ନିଶ୍ଚିତ ଭାବରେ ମୁଁ କହୁଥିଲି ଗତକାଲି ଯେତେବେଳେ ଆମର ପରଦିନ ନବୀନ ନିବାସ ସାର୍, ଆମର ଯେଉଁ ୟଙ୍ଗ ସାଇଣ୍ଟିଷ୍ଟ ଓ ୟଙ୍ଗ ଆଷ୍ଟ୍ରୋନଟ୍ସ ଗଲ, ଏହା ହେଲା ଟାଟା ଗ୍ରୁପ୍ ଆଉ ବିଜ୍ଞାନ କାରିଗରୀ ବିଭାଗର, ସିଏ ଗୋଟିଏ ଆମ ଭାରତୀୟ ସମ୍ବିଧାନରେ ଗୋଟେ ବ୍ୟବସ୍ଥା ରହିଛି, ଡିରେକ୍ଟିଭ୍ ପ୍ରିନ୍ସିପଲ୍ ଅଫ୍ ଷ୍ଟେଟ୍ ପଲିସିରେ, ଯେ ଟୁ ପ୍ରମୋଟ୍ ସାଇଣ୍ଟିଫିକ୍ ଟେମ୍ପର୍, ସେଇଠି ମଧ୍ୟ ରହିଛି। ତେଣୁ ସେ ବିଭାଗ ମଧ୍ୟ ତାକୁ ପ୍ରମୋଟ୍ କରିବାରେ ଉଦ୍ୟମ କରିବ। ସେପଟେ ଭିନ୍ନକ୍ଷମ ଯେଉଁ ଆମର ରହିଛି SSEPD, ସିଏ ଗୋଟିଏ ଆହ୍ୱାନକାରୀ ବିଭାଗ ଏବଂ ସେଥିରେ ଲୋକଙ୍କ ପାଖରେ ସାମାଜିକ କଲ୍ୟାଣ କ୍ଷେତ୍ରରେ ମଧ୍ୟ ଆମେ ପହଞ୍ଚି ପାରିବୁ ଏବଂ ଲୋକଙ୍କ ସେବା ମଧ୍ୟ କରିପାରିବୁ। ସାଧାରଣ ଉଦ୍ୟୋଗ ବିଭାଗର ସମ୍ବନ୍ଧୀୟ ଯେଉଁ ବିଭାଗ ଗୁଡ଼ିକ, ଯେଉଁ କର୍ପୋରେସନ ଗୁଡ଼ିକ ଅଛି, ତାକୁ ଇଏ ନୋଡାଲ ଡିପାର୍ଟମେଣ୍ଟ ହିସାବରେ ଯେଉଁ ନିର୍ଦ୍ଦେଶାବଳୀ ଦେବା କଥା, ଯେଉଁ କାର୍ଯ୍ୟକାରୀ, ସେ ସମ୍ପର୍କରେ ମଧ୍ୟ ନିଶ୍ଚିତ ଭାବେ ଆପଣଙ୍କୁ ଟିକେ ମନେ ପକାଇ ଦେଉଛି। 2014 ଯେତେବେଳେ ଆମେ ଗଲୁ ଇଏକୁ ନିର୍ବାଚନ କ୍ଷେତ୍ର ଓହ୍ଲାଇଲୁ, ସେତେବେଳେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ନିଆଯାଇଥିଲା ଇସ୍ତାହାରରେ, ଆପଣମାନେ ଜାଣିଛନ୍ତି, ଜିଲ୍ଲା ରାଜ୍ୟ ମନ୍ତ୍ରୀପରିଷଦ ବୈଠକରେ ମଧ୍ୟ ତାକୁ ଗୃହୀତ ହୋଇଥିଲା। ସେଥିମଧ୍ୟରୁ ମୁଁ ଯୋଡ଼ିଏ କଥା କହିବି, ଆମ ସେତେବେଳେ ମୁଁ ତତ୍କାଳୀନ ରାଜ୍ୟ ପର୍ଯ୍ୟଟନ ଆଉ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ଥିଲି, ଗୋଟିଏ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ଯେଉଁଠି ଗୋଟିଏ ଥିଲା ଇସ୍ତାହାରରେ, ତାକୁ ଆମେ ପୂରଣ କରିବା ସକ୍ଷମ ହୋଇଛୁ। 12 ଟ୍ରେନ୍ ଯାଇଥିଲା, 12,000 ଯାତ୍ରୀ ଦେଇଥିଲେ। ତେଣୁ ଏଥର ମଧ୍ୟ ଯେଉଁ ଇସ୍ତାହାରରେ ରହିଛି, ଯାହା ଯାହା କାର୍ଯ୍ୟକ୍ରମ ଦେଇଛି ବିଜୁ ଜନତା ଦଳ, ଆମେ ତାକୁ ପୂରଣ କରିବା ପାଇଁ ଉଦ୍ୟମ କରୁ। ଏ ଗୋଟେ ଏଭଳି ବିଭାଗ, ଏହାର ପରିଷଦ ପ୍ରତ୍ୟେକ ଦିନ ମଧ୍ୟ ବ୍ୟାପକ ହେବାକୁ ଚାଲିଛି, କେନ୍ଦ୍ରସ୍ତରରେ ହେଉଛି, ରାଜ୍ୟସ୍ତରରେ ହେଉଛି, ତେଣୁ ନୂତନ ଆହ୍ୱାନ ମଧ୍ୟ ସୃଷ୍ଟି ହେବ, ନିଶ୍ଚିତ ଭାବେ ତା ବିଷୟରେ ଧ୍ୟାନ ଦେବେ। ଆଉ ମୁଁ ଗୋଟିଏ କଥା କହିଦେଉଛି, ଆପଣମାନେ କହୁଥିଲେ, ଭବାନୀ କହୁଥିଲେ ଯେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା କହିଛନ୍ତି, ମୁଁ ଦିନେ ପଚାରୁଥିଲି ସାର୍ ସଫଳତାର ଚାବିକାଠିଟା କ'ଣ, ସିଏ କହିଲେ ମୁଁ ବି ସେ ସଫଳତାର ଚାବିକାଠି ଜଣେ ବରିଷ୍ଠ ରାଜ୍ୟ ଜଣେ ବରିଷ୍ଠ ନେତା, ମୁଁ ତାଙ୍କ ନାଁ ଏଇଠି କହିବି ନାହିଁ, ସିଏ ବି ପଚାରିଥିଲେ, ତାକୁ ଉତ୍ତର ଥିଲା ଇଟ୍ ଦ ପାର୍ଟି, ଇଏ ହେଲା ଦଳ, ତେଣୁ ଦଳ ସହିତ ଆମେ ଅଛୁ, ପଛରେ ଦଳକୁ ନେଇ ଚାଲିବୁ। ଆଜି ଯଦି
ସଫଳତାର ଶ୍ରେୟାଂଶ କାହାକୁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶ୍ରେୟ ରହିଲା, ବିଜୁ ଜନତା ଦଳ ରହିଲା, ଆଉ ଓଡ଼ିଶାର ଜନସାଧାରଣଙ୍କର ଶ୍ରେୟ। ମୁଁ ଜାଣିନାହିଁ, ମୁଁ ଯାଉଥିଲେ ସାଧାରଣତଃ ହୁଏ ନିର୍ବାଚନ ପରେ କେନ୍ଦ୍ର ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟ କରାଯାଏ। ମୁଁ ବି ଗତଥର ବି ଭେଟିଥିଲି, ଯେଉଁ ବିଭାଗୀୟ ତାଙ୍କ ଯେଉଁ ବିଭାଗ ରହିଛି ସେ ସମ୍ପର୍କରେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କ'ଣ କରାଯିବ ତାକୁ ମଧ୍ୟ କରାଯିବ। ଯଦି ମୁଖ୍ୟମନ୍ତ୍ରୀ ଚାହିଁବେ ମୋତେ ନେବା ପାଇଁ ମୁଁ ଯିବି। ନାଇଁ ଦେଖନ୍ତୁ, ଓଡ଼ିଶା ଛାଡ଼ୁଛନ୍ତି ଯେଉଁ କଥାଟି କହିଲେ ଆପଣ, ବୋଧେ ସେ ଯୁକ୍ତ ଦୁଇ ପରେ ଯେଉଁମାନେ IIT ଓ NIT ଯାଉଛନ୍ତି ପରେ ଛାଡ଼ି ଦେଉଛନ୍ତି, ବା ଓଡ଼ିଶା ସରକାରୀ ଡାକ୍ତରମାନଙ୍କ କେସ୍ ରହୁଛି। ଶୁଣ, ସୁଯୋଗ ସୃଷ୍ଟି କରିବା ପାଇଁ ଉଦ୍ୟମ ନିଶ୍ଚିତ ଭାବରେ ହେବ, ବିଭିନ୍ନ ପ୍ରତିଷ୍ଠାନ କରିବା ପାଇଁ, ଆଉ ଯେ ନୂତନ ନୂତନ ପ୍ରତିଷ୍ଠାନ କରିବାକୁ ତାକୁ ମଧ୍ୟ। ଭୁବନେଶ୍ୱରରୁ ଆଲଫା ରାୟଙ୍କ ରିପୋର୍ଟ, ମେଟ୍ରୋ TV।